ଚାକିରି ତାଙ୍କୁ ସୀମିତ ସ୍ଥାନରେ ଆବଦ୍ଧ କରିପାରିନି। ଲୋକଙ୍କ ସେବାକୁ ଜୀବନର ବ୍ରତ କରିବା ଲକ୍ଷ୍ୟରେ ଅମରେନ୍ଦ୍ର ଜନପ୍ରତିନିଧି ହେବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ଜଣେ ମେଧାବୀ ଛାତ୍ର ଭାବରେ ଅଞ୍ଚଳରେ ବେଶ ପରିଚିତ। କଲେଜ ପଢ଼ା ସମୟରୁ ସେ ପାଠ ସହିତ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରି ବିଶେଷ ଆଦୃତି ଲାଭ କରିଛନ୍ତି। ନିଜର ଅଦମ୍ୟ ଇଚ୍ଛା ଓ ପରିଶ୍ରମ ଫଳରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇପାରିଥିଲେ, ମାତ୍ର ଅଧିକ ବେତନଯୁକ୍ତ ଚାକିରି ତାଙ୍କୁ ବାନ୍ଧି ରଖିପାରିନଥିଲା। ଅର୍ଥ କ୍ଷମତା ମୋ ପାଇଁ ବଡ଼ ନୁହେଁ, ମାନବ ସେବା ହିଁ ମାଧବ ସେବା ବୋଲି କୁହନ୍ତି ଅମରେନ୍ଦୁ। ଅଞ୍ଚଳର ଉନ୍ନତି ଲାଗି ସେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ପଣ କରିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୋ ପ୍ରଫେସନ ହେଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିନ୍ତୁ ମୋର ଯୁବକ ଅବସ୍ଥାରୁ ମୁଁ ଏ ରାଜନୀତିରେ ଅଛି, ସମାଜ ସହିତ ମିଶିକିରି ଅଛୁ। ବିଗତ ଦିନରେ ସାଧାରଣ ଜନତା ମୋତେ ଜିଲ୍ଲା ପରିଷଦ କରି 17 ନମ୍ବର ଜୋନ୍ରୁ ଖୋର୍ଦ୍ଧା ଜିଲ୍ଲାରେ ମୁଁ ଜିଲ୍ଲା ପରିଷଦ ଥିଲି। ସେ ସମୟରେ ମଧ୍ୟ ସାଧାରଣ ଜନତା ବିପୁଳ ସଂଖ୍ୟାରେ ମୋତେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦେଇଥିଲେ ଏବଂ ବର୍ତ୍ତମାନ ଏଇ 2022 ପଞ୍ଚାୟତ ଇଲେକ୍ସନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ ନିଜକୁ ଉପସ୍ଥାପିତ କରିଛି ଏବଂ ଆଗାମୀ ଦିନରେ ସାଧାରଣ ଜନତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ମୋତେ ନିଶ୍ଚିତ ଭାବରେ ଏଇ ଯେଉଁ ରାଜନୈତିକ ରଣାଙ୍ଗନରେ ମୋତେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରାଇବେ ଏବଂ ଆଗାମୀ ଦିନରେ ଯଦି ମୁଁ କିଛି ସେମାନଙ୍କ ପାଇଁ କରିପାରିଲି ତାହେଲେ ସେ ଆମର ସୌଭାଗ୍ୟ ହେବ। ଅମରେନ୍ଦ୍ରଙ୍କ ଏହି ନିଷ୍ପତ୍ତିକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ତାଙ୍କର ଏହି ସମାଜସେବା ପାଇଁ ସେ ଆଗରୁ ମଧ୍ୟ ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ସେ ନିର୍ବାଚନ ଆଗରୁ ମଧ୍ୟ ଲୋକଙ୍କ ସେବା କରି ଆସୁଛନ୍ତି, ତାଙ୍କ ପ୍ରତି ଲୋକ ସମର୍ଥନ ଆଗରୁ ମଧ୍ୟ ରହିଛି। ନିର୍ବାଚନ ଜିତିବା ପୂର୍ବରୁ ପଞ୍ଚାୟତବାସୀ ନିଜ ନିଜ ସମସ୍ୟା ତାଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ଆଉ ସେ ନିର୍ବାଚିତ ହେଲା ପରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ପଞ୍ଚାୟତବାସୀମାନେ ଆଶାବାଦୀ ଅଛନ୍ତି। କାମ ତ ସେ ଆମର ଯେଉଁ ଓଭର କାମ କରିଛନ୍ତି, ଯେଉଁ ଆମର ପଞ୍ଚାୟତର ଯେଉଁ ସବୁ ବଡ଼ ବଡ଼ କାମ ସବୁ କରିଛନ୍ତି, ହାଟର ହଉ ବା ଆମର ଡ୍ରେନ୍ ସମସ୍ୟା ହଉ ବଜାରରେ ସବୁ କରିଛନ୍ତି। ବର୍ତ୍ତମାନ ଗାଁ ସମସ୍ୟା ବି ବହୁତ କିଛି ଅଛି, ଆମେ ବି ତାଙ୍କ ପାଖରେ ଆମେ କଥା ରଖିଛୁ କି ଆମର ଗାଁ ସମସ୍ୟା ବହୁତ କିଛି ଅଛି, ସେଥିରୁ ସେ କଥା ଦେଇଛନ୍ତି କି ନାହିଁ ଆଗାମୀ ଆମର ଯେଉଁ ଇଲେକ୍ସନ୍ ପରେ ଯଦି ସେ ଭାଇ ଆମର ଆସିବେ ସେ କିଛି ନା କିଛି ଆମ ଗାଁ ପାଇଁ ଯାହା ବି ସମସ୍ୟା ସେ କରିବେ, ସେଇଟା ଆମେ ଆଶା ରଖିଛୁ। ତାଙ୍କ ଡେଭଲପମେଣ୍ଟ କରିଛନ୍ତି ବାଳକେଟର ବହୁତ ବିଭିନ୍ନ ଜାଗାରେ, ଯେହେତୁ ଆମର ମେନ୍ ପ୍ରୋବ୍ଲେମ୍ ଥିଲା ଡ୍ରେନେଜ୍ ପ୍ରୋବ୍ଲେମ୍, ସେ ଡ୍ରେନେଜ୍ ପ୍ରୋବ୍ଲେମ୍କୁ ବହୁତ 99% ଦୂର ହେଇଯାଇଛି ଅଲରେଡ଼ି। ବହୁତ ରେୟାର୍ ଥିବ ବହୁତ ଜାଗାରେ ଯେଉଁ ଜାଗାରେ କି ଡ୍ରେନେଜ୍ ପ୍ରୋବ୍ଲେମ୍ ଥିବ, ହାଟରେ ବି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରିଛନ୍ତି, ଆଉ ଖାସ କରି ଯୁବ ସମାଜ ତାଙ୍କୁ ନେଇକି ବହୁତ ଆମେ ଗର୍ବିତ ଅନୁଭବ କରୁ। ସେବା ଆଗ ଚାକିରି ପଛ, ଲୋକଙ୍କ ସେବା ପାଇଁ ଚାକିରି ଛାଡ଼ି ନିର୍ବାଚନକୁ ଓହ୍ଲାଇଥିବାରୁ ତାଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।